ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ମୋଡ଼ ଖୋଲୁଛି। ତ ସେମିତି ଏକ ସତ୍ୟ କଥା ଆମେ କହିପାରିବା, ଇଏ ହେଉଛନ୍ତି ସେଇ ଡ୍ରାଇଭର ଯେଉଁଦିନ ସୌମ୍ୟଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତ ସୌମ୍ୟଙ୍କ ଶ୍ୱଶୁର ଘର ଆମେ କହିପାରିବା, ବିଦ୍ୟାଙ୍କ ବାପ ଘରୁ ତାଙ୍କ ବିଦ୍ୟାଙ୍କ ବାପା ଆଉ ମାଆଙ୍କୁ ଆଉ ତାଙ୍କ ଭାଇଙ୍କୁ ସେଦିନ ରାତିରେ ହିଁ କଟକ ନେଇକି ଯାଇଥିଲେ ଏଇ ଡ୍ରାଇଭର। ଏଇ ଡ୍ରାଇଭରଙ୍କ କହିବା କଥା ଯେ ସେ ସବୁ ଜାଣିଛନ୍ତି, ସବୁ ସତ ଜାଣିଛନ୍ତି। କ'ଣ ସବୁ ସତ କହିଦେଲେ ପୋଲିସ ତାକୁ ଗିରଫ କରିବ? କାରଣ ଏପର୍ଯ୍ୟନ୍ତ ତ ପୋଲିସ ଗିରଫ କରି ହିଁ ନାହିଁ। କାରଣ ବହୁତ କିଛି କଥା ବା ବହୁତ ସତ ଅଲରେଡ଼ି ପୋଲିସକୁ ଜଣା ସରିଲାଣି। ତ ଏପର୍ଯ୍ୟନ୍ତ ଯଦି ଆରେଷ୍ଟ କରିନି ତାହେଲେ ମୋ କଥାରେ କ'ଣ ପୋଲିସ ଆରେଷ୍ଟ କରିଦେବ? ହଁ, ମୁଁ ସତ କହିବି, ସବୁ ଜାଣିଛି। ଯଦି ଆରେଷ୍ଟ କରିବ ମୋତେ କଥା ଦିଅ, ତାହେଲେ ମୁଁ ସବୁ ସତ କହିବି, ନହେଲେ କିଛି କହିବି ନାହିଁ। ଏମିତି କଥାରେ କଥାରେ ସେ ବହୁତ କିଛି କଥା, ଯିଏ ଡ୍ରାଇଭର ସେଦିନ ରାତିରେ ଥିଲେ, ତାଙ୍କ ବାପା ମାଆ ଓ ଭାଇକୁ ନେଇକି ଯାଇଥିଲେ, ତ ବହୁତ କିଛି କଥା କହିଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି କି ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି ସତ ଜାଣିପାରୁନି? କ'ଣ କୁଣ୍ଡା ଖାଇକି ତାଙ୍କ ବାପା ମାଆ ମାନେ ପୋଲିସ କରିଛନ୍ତି ନା କୁଣ୍ଡା ଖାଇକି ଚାକିରି କରିଛନ୍ତି? ତ ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସତ ଜଣାପଡ଼ୁନି। ସତ ତ ଥରକେ ଦେଖିଦେଲେ ଦୋଷୀକୁ ଜଣାପଡ଼ିଯିବ, କଥାରୁ ତାର ଫେସ୍ରୁ ସବୁକିଛି ସତ ଜଣାପଡ଼ିଯିବ, କିଏ ଭୁଲ କରିଛି କିଏ ଠିକ୍ କରିଛି। ତ ପୋଲିସ ଚାକିରି କରିକି କେମିତି ଜାଣିପାରୁନାହାନ୍ତି? ନିଶ୍ଚିତ ଭାବରେ ଡ୍ରାଇଭରର ଏମିତି ମତାମତକୁ ବହୁତ ଜଣଙ୍କୁ ଚକିତ କରିଛି। ମେ ବି ଡ୍ରାଇଭରଙ୍କୁ କିଛି ସତ କଥା ଜଣା ଅଛି, ସେ କହିବା ପାଇଁ ଚାହୁଁନାହାନ୍ତି। ମେ ବି କିଛି ପ୍ରେସରରେ ଅଲଗା କିଛି କାରଣ ଥାଇପାରେ ଯେଉଁଥିପାଇଁ କହିପାରୁନାହାନ୍ତି, କିନ୍ତୁ କଥାରେ କଥାରେ ବହୁତ କିଛି କହିପାରିଛନ୍ତି, ଇଣ୍ଡାଇରେକ୍ଟଲି କହିଛନ୍ତି, ଯେଉଁଟା କିଛି ବି ସିମ୍ବଲ ଦେଉଛି ଯେ କିଛିଟା ସତ ସେ ଜାଣିଛନ୍ତି ବୋଲି। ତ ଏମିତି ପୋଲିସକୁ ସେ ଆକ୍ଷେପ କରିଛନ୍ତି। ତ ପୋଲିସ ସବୁ ଜାଣିଛି କିନ୍ତୁ ପୋଲିସ ଗିରଫ କରୁନାହିଁ, ଆପର୍ଯ୍ୟନ୍ତ କ'ଣ ପୋଲିସକୁ ସତ ଜଣା ନାହିଁ? ସତ ଜାଣିଛି ହେଲେ ସବୁ କଥା ସ୍ଲୋ, ସବୁ ଚାପି ଚାପି ଚାଲିଛି। ତ ଏମିତି କିଛି ବହୁତ କିଛି କଥା କହିଛନ୍ତି ଡ୍ରାଇଭର ସେଦିନ ରାତିରେ, ଯିଏ ବିଦ୍ୟାଙ୍କ ବାପା ମାଆ କଟକକୁ ନେଇକି ଯାଇଥିଲେ, ତାଙ୍କ ଭାଇ ମଧ୍ୟ ଥିଲେ। ତାପରେ ଯେତେବେଳେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା, ତାପରେ ପୁଣି ବିଦ୍ୟା, ତ ବିଦ୍ୟାର ଭାଇ ଆଉ ତାଙ୍କ ବାପା ମାଆଙ୍କୁ ଫେରିକି ନେଇକି ଆସିଥିଲେ, ସେଦିନ ଘରକୁ ନେଇକି ଆସିଥିଲେ। ତ ତାଙ୍କରି ଭିତରେ ଯେଉଁ କଥାବାର୍ତ୍ତାରୁ ସେ ବହୁତ କିଛି କଥା ଜାଣିପାରିଛନ୍ତି ବୋଲି ଯାହା କହିଛନ୍ତି, କିନ୍ତୁ ମୁହଁ ଖୋଲିବାକୁ ସେ ନାରାଜ କହୁଛନ୍ତି। ନାଇଁ, ମୁଁ କ'ଣ ସତ କହିଦେଲେ ପୋଲିସ ଗିରଫ କରିବ, ପୋଲିସ ସେମାନଙ୍କୁ ଗିରଫ କରିବ? ଯଦି ଗିରଫ କରିବ ତାଙ୍କୁ ନ୍ୟାୟ ମିଳିବ, ତାହେଲେ ମୁଁ ସବୁ ସତ କହିବାକୁ ରେଡ଼ି ଅଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ଡ୍ରାଇଭର କ'ଣ କିଛି ସତ ଜାଣିଛନ୍ତି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।